ଯଦି ଆପଣ 16 ସୋମବାରର ବ୍ରତ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଏହି ଶ୍ରାବଣ ମାସ ଠାରୁ ହିଁ 16 ସୋମବାର ବ୍ରତ ଆରମ୍ଭ କରିପାରିବେ। ଶ୍ରାବଣ ମାସର ପ୍ରଥମ ସୋମବାର ଠାରୁ ଆପଣ ବ୍ରତର ଆରମ୍ଭ କରନ୍ତୁ। ପ୍ରଥମେ ଆପଣଙ୍କୁ ସକାଳୁ ସକାଳୁ ସ୍ନାନ କରି ମହାଦେବଙ୍କ ସାମ୍ନାକୁ ଯିବାକୁ ପଡ଼ିବ। ସେଠି ଆପଣ କିଛି ହାତରେ ବେଲପତ୍ର, କିଛି ଅରୁଆ ଚାଉଳ, କିଛି ପୁଷ୍ପ ନେଇକି ମହାଦେବଙ୍କ ସାମ୍ନାରେ ବସି ସଂକଳ୍ପ ନିଅନ୍ତୁ କି ହେ ପ୍ରଭୁ, ମୁଁ ଆପଣଙ୍କର ଏହି 16 ସୋମବାର ବ୍ରତ ଆଜିଠାରୁ ପାଳନ କରିବି। ଆପଣ ମୋ ଉପରେ ଆଶୀର୍ବାଦ ରଖିଥାନ୍ତି। ସଂକଳ୍ପ ନେଲା ପରେ ଆପଣଙ୍କୁ ମହାଦେବଙ୍କ ପାଖରେ ପୂଜା କରିବାର ଅଛି। ମନ୍ଦିରରେ ପୂଜା କରିକି ଆପଣଙ୍କୁ ଘରକୁ ଆସିବାର ଅଛି। ଆଉ ଯଦି ଆପଣ ଘରେ ପାର୍ଥିବ ଶିବଲିଙ୍ଗ ବନେଇକି ପୂଜା କରିପାରୁଛନ୍ତି, ମାନେ ନିଜ ହାତରେ ମାଟିରେ ଶିବଲିଙ୍ଗ ବନେଇକି ତାକୁ ଆପଣ ପୂଜା କରୁଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ବିଶେଷ ଫଳଦାୟୀ ହେବ। କାରଣ ସବୁଠାରୁ ଶୁଦ୍ଧ ଶିବଲିଙ୍ଗ ଆପଣଙ୍କ ପାର୍ଥିବ ଶିବଲିଙ୍ଗକୁ ମାନା ଯାଇଥାଏ। ତ ପାର୍ଥିବ ଶିବଲିଙ୍ଗ ଆପଣ ବନେଇକି ପୂଜା କରିପାରିବେ। ଏହି ଦିନ ଆପଣ ଫଳ ଆହାର କରିପାରିବେ ଓ କେବଳ ଦିନରେ ଥରେ ହିଁ କେବଳ ଭୋଜନ କରିପାରିବେ। ଅନ୍ନ ଭୋଜନ କେବଳ ଦିନରେ ଥରେ ହିଁ ଆପଣ କରିପାରିବେ। ଏହି ଦିନ ମହାଦେବଙ୍କ ପାଇଁ ଆପଣ କିଛି ଭୋଗ ବନାନ୍ତୁ। 3ଟି ଭୋଗ ପ୍ରସ୍ତୁତ କରନ୍ତୁ। ସେଥିରୁ ମହାଦେବଙ୍କୁ ଗୋଟେ ଅର୍ପଣ କରନ୍ତୁ, ଆଉ ଗୋଟିଏ ଆପଣଙ୍କ ଘର ପାଖରେ ଥିବା କୌଣସି ଗୋମାତାଙ୍କୁ ସେହି ଭୋଗକୁ ଅର୍ପଣ କରିଦିଅନ୍ତୁ। ଆଉ ଗୋଟେ ଭାଗ ଆପଣ ନିଜେ ସେହି ଭୋଗକୁ ଖାଆନ୍ତୁ। ଭୋଗରେ ଆପଣ କ୍ଷୀରି ମଧ୍ୟ ବନେଇ ପାରିବେ, କାରଣ ମହାଦେବଙ୍କୁ କ୍ଷୀରି ଅତ୍ୟଧିକ ପ୍ରିୟ। ତ ଆପଣ କ୍ଷୀରି ଭୋଗ କରିକି ମହାଦେବଙ୍କୁ ଅର୍ପଣ କରିପାରିବେ। ଏହି ଦିନ ଆପଣ ସକାଳ ଓ ସନ୍ଧ୍ୟାରେ ମହାଦେବଙ୍କ ପାଖରେ ଦେଶୀ ଘିଅର ଦୀପ ଅର୍ପଣ କରିପାରିବେ। ବେଲଗଛ ମୂଳରେ ଏକ ଦୀପ ମଧ୍ୟ ଅର୍ପଣ କରିପାରିବେ। ଓ ଏହି ଦିନ ଆପଣଙ୍କୁ ମହାଦେବଙ୍କର ଓମ୍ ଉମା ମହେଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ତା ସହିତ ଅନ୍ୟର ନିନ୍ଦା ଓ ଅନ୍ୟ ସହିତ ଝଗଡ଼ାରୁ ଦୂରରେ ରୁହନ୍ତୁ। ବ୍ରତରେ ଆପଣ ଚାହା ଓ କୌଣସି ନିଶା ଦ୍ରବ୍ୟ, ମାଛ ମାଂସ ଆଦି ବା ପିଆଜ ରସୁଣ ଖାଦ୍ୟ ଆପଣ ଖାଇବେ ନାହିଁ। ଏହି ଜିନିଷ ଉପରେ ନିହାତି ଧ୍ୟାନ ରଖିବେ। ଏପରି ଭାବରେ ଆପଣଙ୍କୁ 16ଟି ସୋମବାର ଲଗାତାର ଭାବରେ କରିବାର ଅଛି। ଯଦି ଏହି ସମୟରେ ଆପଣଙ୍କର ପିରିୟଡ୍ସ ଆସିଯାଉଛି ତାହେଲେ ଆପଣଙ୍କର ଭଗବାନଙ୍କ ପୂଜାର୍ଚ୍ଚନା କରିବେ ନାହିଁ। ବାସ୍ ଯେପରି ଭାବରେ ବ୍ରତକୁ ପାଳନ କରିବାର ଅଛି ସେପରି ପାଳନ କରିବେ। ପୂଜା ଅର୍ଚ୍ଚନା ବା ଦୀପ ପ୍ରଜ୍ୱଳନ କରିବା ବା ଭୋଗ ପ୍ରସ୍ତୁତ କରି ଭଗବାନଙ୍କୁ ଅର୍ପଣ କରିବା ଏହା କରିପାରିବେ ନାହିଁ। ଭଗବାନଙ୍କ ମନ୍ତ୍ରର ଉଚ୍ଚାରଣ କରିପାରିବେ ଓ ନିଜକୁ ପବିତ୍ର ରଖିବା ପାଇଁ ଚେଷ୍ଟା କରିବେ। ଏପରି ଭାବରେ ଆପଣ 16ଟି ସୋମବାରକୁ ପାଳନ କରନ୍ତୁ। ମହାଦେବ ଆପଣଙ୍କର ପ୍ରତ୍ୟେକ ମନସ୍କାମନା ପୂରଣ କରିବେ। ହରେ କୃଷ୍ଣା, ହରି ବୋଲ।